ପ୍ରିୟ ଓଡ଼ିଶା ବାସିନ୍ଦା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ରୋହିତ ଶର୍ମାଙ୍କ ଗୋଟିଏ ଘଣ୍ଟା ସହିତ ଏକ ପ୍ଲଟ୍ କିଣିପାରିବେ। ଏହାର ମୂଲ୍ୟ କୋଟିରେ ଅଛି। ଏହାର ବିଶେଷତ୍ୱ ଜାଣନ୍ତୁ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା। ଦଳ ଘୋଷଣା ହେବା ଦିନଠାରୁ ରିଙ୍କୁ ସିଂଙ୍କ ନାମରେ ଖବର ରହିଆସୁଅଛି। ରିଙ୍କୁ ସିଂଙ୍କ ବିଷୟରେ ଅନେକ ପ୍ରକାର ପ୍ରଶ୍ନ ଆସୁଛି। ଅନେକ କ୍ରିକେଟ କମେଣ୍ଟେଟର ରିଙ୍କୁ ସିଂଙ୍କୁ ଦଳରେ ଅନ୍ତର୍ଭୁକ୍ତ ନ କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହି ଦାମୀ ଘଣ୍ଟାର ବିଶେଷତ୍ୱ ଜାଣନ୍ତୁ। ଏହି ଘଣ୍ଟାର ମୂଲ୍ୟ ପ୍ରାୟ 2 କୋଟି 16 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଆସନ୍ତୁ ଆପଣଙ୍କୁ କହିବୁ ଯେ ପାଟେକ ଫିଲିପେ ବିଳାସପୂର୍ଣ୍ଣ ଘଣ୍ଟା ତିଆରି କରୁଥିବା ଏକ ସୁଇସ୍ କମ୍ପାନୀ ଅଟେ। ଏହି କମ୍ପାନୀ 1839 ପରଠାରୁ ଘଣ୍ଟା ତିଆରି କରି ଆସୁଅଛି। ସମଗ୍ର ବିଶ୍ୱରେ ଏହାର 400ରୁ ଅଧିକ ବିତରଣ କେନ୍ଦ୍ର ଅଛି। କମ୍ପାନୀର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ନାଟିଲସର ମୋଟ 31ଟି ମଡେଲ ଅଛି। ଏହା ଷ୍ଟେନଲେସ୍ ଷ୍ଟିଲ୍ ଠାରୁ ଆରମ୍ଭ କରି ଗୋଲାପ ସୁନା, ଧଳା ସୁନା, ପଲିଥିନ୍ ଚେନ୍ ପର୍ଯ୍ୟନ୍ତ ଅନେକ ମଡେଲରେ ଆସିଥାଏ। ପ୍ରଶଂସକମାନେ କୋଟି ଟଙ୍କାର ମୂଲ୍ୟ ଘଣ୍ଟା ଉପରେ ନଜର ରଖିଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ମଧ୍ୟ ତାଙ୍କ ଘଣ୍ଟା ଯୋଗୁଁ ଲାଇମଲାଇଟ୍ ହୋଇଥିଲେ। ବାସ୍ତବରେ ଯେତେବେଳେ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ସେତେବେଳେ ସେ ତାଙ୍କ ହାତରେ ଏକ ଘଣ୍ଟା ପିନ୍ଧିଥିଲେ, ତାହା ଥିଲା ନାଟିଲସ୍ ପ୍ଲାଟିନମ୍ 5711। ରୋହିତ ଶର୍ମା ଏବଂ ଅଜିତ ଅଗରକର ଟି-20 ବିଶ୍ୱକପ୍ 2024 ପାଇଁ ମନୋନୀତ ଦଳ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ଏବଂ ଅଜିତ ଅଗରକର ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। କେଉଁ ଖେଳାଳିଙ୍କୁ ଚୟନ କରାଯାଇଛି? ଯଦି ପ୍ଲେୟାର କୌଣସି ଖେଳାଳିଙ୍କୁ ଚୟନ କରାଯାଇ ନାହିଁ, ତେବେ ଏହା ପଛର କାରଣ କ'ଣ ବୋଲି ସେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କୋଟିଏ ଟଙ୍କାର ଘଣ୍ଟା ଯଦି ଆପଣଙ୍କୁ ଦିଆଯାଏ, ତେବେ ଆପଣ କ'ଣ କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ।